କ'ଣ ଆପଣଙ୍କୁ ଜଣାଅଛି, ଦୁନିଆରେ ସବୁଠୁ ପ୍ରଥମେ ଚାଲିଥିବା ରେଳଗାଡ଼ି ବା ଟ୍ରେନ୍, ତାହାର ଗତି, ଯାହାକୁ ଆମେ ବେଗ ମଧ୍ୟ କହୁ, ତାହା କେତେ ଥିଲା? ଏବଂ କ'ଣ ଆପଣଙ୍କୁ ଜଣାଅଛି, ନୀଳତିମି ମହାସାଗରରେ ରହୁଥିବା ନୀଳତିମି ମାଛର ବେଗ କେତେ? ଏବଂ କ'ଣ ଆପଣଙ୍କୁ ଜଣାଅଛି, ସେ ନୀଳତିମି କେତେ ଦିନ ପର୍ଯ୍ୟନ୍ତ ନ ଖାଇ ମଧ୍ୟ ବଞ୍ଚିପାରିବ? ଏହିସବୁ ବିଷୟରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ମୁଁ ଜଣାଇ ଦେବାକୁ ଚାହିଁବି ଯେ ଦୁନିଆରେ ସର୍ବପ୍ରଥମେ ପ୍ରସ୍ତୁତ ହୋଇଥିବା ରେଳ ହେଉଛି ବାଷ୍ପଜନିତ ରେଳ, ଯାହାକି 1803 ମସିହାରେ ରିଚାର୍ଡ ଟ୍ରେଭିଥିକ୍ ଏବଂ ଜର୍ଜ ଷ୍ଟେଫେନସନ୍ଙ୍କ ଦ୍ୱାରା ତିଆରି ହୋଇଥିଲା। ରିଚାର୍ଡ ଟ୍ରେଭିଥିକ୍, ଯିଏକି ଜଣେ ବ୍ରିଟିଶ ମେକାନିକାଲ ଇଞ୍ଜିନିୟର, ଏବଂ ଜର୍ଜ ଷ୍ଟେଫେନସନ୍, ଯିଏକି ଜଣେ ବ୍ରିଟିଶ ସିଭିଲ ଇଞ୍ଜିନିୟର ଥିଲେ। ସେ ସମୟର ବାଷ୍ପ ଚାଳିତ ରେଳ କିଛି ଏହିପରି ଦିଶୁଥିଲା ଏବଂ ଏହାର ଗତି ଥିଲା 8 କିଲୋମିଟର ପାର ଘଣ୍ଟା। ମାନେ ଏହାର ଏଇଟା ହିଁ ତାର ଥିଲା ସବୁଠାରୁ କ୍ଷିପ୍ର ବେଗ, ଯାହାକି 8 କିଲୋମିଟର ପାର ଘଣ୍ଟା ଥିଲା। ଏବଂ ଏବେକାର ରେଳ ସେତେବେଳର ଗତିଠାରୁ ପ୍ରାୟ 30 ଗୁଣ ହୋଇସାରିଛି। ଆପଣ ଦେଖୁଥିବେ, ଏତେ ଏବେକାର ସବୁ ରେଳ ବାହାରିଲାଣି, ତାର କ୍ଷିପ୍ର ବେଗ, ଯାହାକି ବହୁତ ସ୍ପିଡ଼ରେ ଯାଉଛି। ସେତେବେଳେ ସମୟଠାରୁ ଏବେ ବହୁତ ଉନ୍ନତି କରିଯାଇଛି ରେଳ। ଏବେ ଆମେ ଜାଣିବା ସାଗର ମହାସାଗର ରହୁଥିବା ଜଳଚର ପ୍ରାଣୀ ନୀଳତିମି ବିଷୟରେ, ଯାହାକୁ ବିଜ୍ଞାନ ଭାଷାରେ ଆମେ ସ୍ତନ୍ୟପାୟୀ ପ୍ରାଣୀ ମଧ୍ୟ କହିଥାଉ, ଯାହାର ଲମ୍ବ ପ୍ରାୟ 23ରୁ 24 ମିଟର ଏବଂ ଓଜନ 50 ଟନ୍ ପାଖାପାଖି। ଏହି ମାଛ ସାଧାରଣତଃ ତା'ଠାରୁ ଅପେକ୍ଷାକୃତ ଛୋଟ ମାଛମାନଙ୍କୁ ତା ନିଜର ଆହାର ରୂପେ ଗ୍ରହଣ କରିଥାଏ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଗୋଟେ ନୀଳତିମି ମାଛ ନ ଖାଇ ମଧ୍ୟ 6 ମାସ ବଞ୍ଚିପାରେ। 6 ମାସ ବଞ୍ଚିପାରେ, ଜାଣିପାରୁଛନ୍ତି ତ? ଗୋଟେ ମାଛ ମାନେ ଏତେ ବିଶାଳକାୟ ମାଛ, ଯାହାକି 6 ମାସ ପର୍ଯ୍ୟନ୍ତ ନ ଖାଇ ରହିପାରେ। ନେକ୍ସଟ, ଆପଣ ଜାଣିଥିବେ, ଦୁନିଆରେ ପ୍ରାୟତଃ ଲୋକ ରାଇଟ୍ ହ୍ୟାଣ୍ଡେଡ଼, ମାନେ ହେଉଛି କି ଅଧିକାଂଶ ଲୋକ ନିଜ ଡାହାଣ ହାତ ଦ୍ୱାରା ହିଁ ଅଧିକାଂଶ କାମ କରିଥାନ୍ତି, ଯେପରିକି ଲେଖିବା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ। କିନ୍ତୁ ଦୁନିଆରେ ମାତ୍ର 11% ଲୋକ ହିଁ ଅଛନ୍ତି କି ଯେଉଁମାନେ ଲେଫ୍ଟ ହ୍ୟାଣ୍ଡେଡ଼। କ'ଣ ଆପଣଙ୍କୁ ଏହି ଫ୍ୟାକ୍ଟ ବିଷୟରେ ଜଣାଥିଲା? ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଛି, ଦେନ୍ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।